କେମିତି ସେମାନଙ୍କର ସ୍ୱାର୍ଥକୁ ଅଣଦେଖା କରିବା ପରେ ବି ନିର୍ବାଚିତ ହେଉଛନ୍ତି ସେଇଟା ହିଁ ସବୁଠୁ ଦୁଃଖର କଥା ଆଜ୍ଞା ଏ ରାଜ୍ୟରେ କାହିଁକି ଏ ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଯେହେତୁ ଦଳିତ ଆଦିବାସୀ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ଭାବରେ ସମ୍ବିଧାନ ଡାଇରେକ୍ସନ୍ ଅଛି ସେ କିଛି ଅଛି କିନ୍ତୁ ଓଡ଼ିଶାରେ ଅନ୍ୟ ଯେଉଁ ସାମାଜିକ ଆନ୍ଦୋଳନ ହେବା କଥା ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ସେ ସାମାଜିକ ଆନ୍ଦୋଳନ ହୋଇନାହିଁ ଏ ସାମାଜିକ ଆନ୍ଦୋଳନ ହୋଇନାହିଁ এ লোক মানে এবে ভাবুই যে সুপ্রিমকোর্ট পচাশ পরসেঁট করেদেছে তেমনি ইয়েপার আমে সতীশ পরসেঁট মজু হয়ে আপনি জানি দেলা দে ইয়ে হয়ে কিন্তু কথা হচ্ছে কে বুঝি না সে সুপ্রিমকোর্ট জজমেন্টে যে কথা কুয়া যে পচাশ পরসেঁটু অধিক হয়ে পুত আপনার সেইপা যুক্তিযুক্ত কারণ উপস্থাপিত করার পড়ি সে যুক্তিযুক্ত কারণটা উপস্থাপিত ন আপনার করছেন করুলে एक कोण ओडीशा सरकार जजमेंट पढ़ी ने जानी ना अन्यज्यमने ये गोटे कथा द्वितीय दु वर्ष आगु जो मे रिजर्व कॅटगरी जो कुठून अपर कास्ट बोल कुहाची से कोटी ना अर्थनी दुर्बल श्रेणी त्या दस परसेंटपे तर संविधान व्यवस्था होईल तो सुप्रीम कोर्ट तू काही द्याय କାହିଁକିନା ଓଡ଼ିଶାରେ ଏ ଧରଣର ସାମାଜିକ ଆନ୍ଦୋଳନ ହୋଇନି ଏଇ ଧରଣର ସାମାଜିକ ଆନ୍ଦୋଳନ ପାଇଁ ଯେଉଁ ପରି କଥା ମୁଁ ଏଥିରେ କେବଳ ସରକାରଙ୍କୁ ଦେବିନି ଓଡ଼ିଶାର ରାଜନୈତିକ ଦଳମାନଙ୍କୁ ଦେବି ଏ ପ୍ରଥମ ଦର ପାଇଁ ଧର୍ମେନ୍ଦ୍ର ପ୍ରଧାନ ଏ କଥା କହୁଛନ୍ତି ଆଗରୁ ଶ୍ରୀକାନ୍ତ ଜେନା କହୁଥିଲେ କିନ୍ତୁ ଶ୍ରୀକାନ୍ତ ଜେନା ଯେତେବେଳେ କହୁଥିଲେ ତାଙ୍କ ଦଳରେ ସେ ମାଇଣ୍ଡରିଟି ହେଇଗଲେ କାହିଁକିନା ଅନ୍ୟମାନେ କହିଲେ କାରଣ ସେତେବେଳେ କୁହା ହେଲା ଗରିବର ଜାତି ନାହିଁ ଏ କଥା ମଧ୍ୟ ଧର୍ମେନ୍ଦ୍ର ପଟ୍ଟନାୟକ କହିଥିଲେ ଏଇ କଥା କହିକି ଏ କଥାଟା କୁହାଲକା କରିଦେଲେ ଯଦିଓ ବିଜୁ ପଟ୍ଟନାୟକ ମଧ୍ୟ ବାଧ୍ୟ ହେଲେ ସେତେବେଳେ ଗୋଟିଏ ସ୍ୱତନ୍ତ୍ର କମିଶନଟି ବସେଇବା ପାଇଁ ଓ ବି ସି କମିଶନ୍ ବସିଥିଲା ଏବଂ କେଉଁ କେଉଁ ଜାତିମାନେ ଅଛନ୍ତି ତାଲିକା ପ୍ରସ୍ତୁତ ହେଲା ଯେଉଁମାନେ ନଥିଲେ ସେ କମିଶନରେ ତାଙ୍କୁ ମଧ୍ୟ ସେଥିରେ ସାମିଲ କରାଗଲା ତାଲିକା ବାହାରିଲା କିନ୍ତୁ ତାଲିକା ବାହାରିବା ପରେ ମଧ୍ୟ ଦେଖାଯାଉଛି ଏ ସଂରକ୍ଷଣ ସୁବିଧା ଦିଆହେଇ ପାରିଲାନି ରାଜ୍ୟରେ ଇଏ ଗୋଟେ ସତେଇଶ ବର୍ଷର ଜ୍ଞାନ